ତମକୁ ମତେ କଣ ତମେ କହୁଛୁ এই ସବୁ ଏରିଆରେ ରାଜ ବେ ମୁଁ ଏ ପୋଖରୀରେ ହଉ ସେ ଜଙ୍ଗଲରେ ହଉ ସବୁ ମୁଁ ବେ ତୁ କଣ ମତେ ଡରାଉଛୁ? ମତେ ମାରୁଛୁ ମତେ ଚିହ୍ନୁଛୁ ନା ମତେ ଚିହ୍ନିଛୁ ମୁଁ ଏରିଆର ରାଜ ବେ ଏ ପୋଖରୀ ଯେତେ ଅଛି ସେ ଜଙ୍ଗଲ ଅଛି ସବୁ ମୋର ଜାଣିଛ? ତୁ ସବୁ ଏ ପୋଖରୀର ରାଜ ହେଲେ ମୁଁ ଏଇ ପୋଖରୀର ରାଜ ତୁ ମତେ କଣ ଡରଉଛୁ? ମାରିଦେବେ ଆରେ ମାରିଦେବେ। ମତେ ମାରଲୁ